ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା ରଖୁଛି ଆପଣମାନେ ବହୁତ ଭଲରେ ଥିବେ। ଗୋଟେ କଥା ଆପଣଙ୍କୁ ମୁଁ କହିବାକୁ ଚାହୁଁଛି। ଦେଖନ୍ତୁ, ଜୀବନ ଏମିତି ଏକ ଯାତ୍ରା ଯେଉଁଠି ଆମେ ପ୍ରତିଦିନ ନୂଆ ନୂଆ କଥା ଶିଖିଥାଉ। ସଫଳତା ଏବଂ ବିଫଳତା, ଏ ଦୁଇଟି ଜିନିଷ ଆମକୁ ଅନୁଭବ ଆଣି ଦେଇଥାଏ। ଯଦି ଆପଣ ସକାରାତ୍ମକ ଚିନ୍ତାଧାରା, ଭାବନା ରଖୁଛନ୍ତି, ତେବେ ଆପଣଙ୍କୁ ଆପଣଙ୍କର ଚଲାପଥ ସୁଗମ ଆଉ ସୁନ୍ଦର ହେଇଥାଏ ଏବଂ ଆପଣ ଗନ୍ତବ୍ୟ ପଥରେ ସହଜରେ ପହଞ୍ଚି ପାରିଥାନ୍ତି। ଆଉ ମନେ ରଖନ୍ତୁ, ସବୁବେଳେ ଆମେମାନେ ସକାରାତ୍ମକ ଚିନ୍ତାଧାରା, ହୃଦୟର ଶାନ୍ତିର ଆସ୍ଥା ରଖିବା ଆଉ ଅନ୍ୟକୁ ପ୍ରେରିତ କରିବା କି ସେ ଭଗବାନ ଈଶ୍ୱର ଉପରେ ଆସ୍ଥା ରଖନ୍ତୁ, ନିଜର କର୍ମ ଉପରେ ଆସ୍ଥା ରଖନ୍ତୁ ଆଉ ଆପଣ ଚଲାପଥରେ ଆଗେଇ ଚାଲନ୍ତୁ। ଅନ୍ୟଙ୍କ କଥା ନ ଶୁଣନ୍ତୁ। କିଏ କ'ଣ କରୁଛି, କିଏ ନ କ'ଣ କରୁଛି, କିଏ କାହାକୁ କହୁଛି, କିଏ କାହାକୁ ନ କହୁଛି, ତା କଥାକୁ ଭ୍ରୂକ୍ଷେପ ନ କରି ଆମେ ଆମର କାମ ଉପରେ ଲକ୍ଷ୍ୟ ରଖିବା, ଆମେ ଆମ କାମ କରି ଚାଲିବା। ତେବେ ଯାଇ ଆମେ ଏ ସଂସାରରେ, ଆମ ଏ ଜୀବନ ଯାତ୍ରାରେ ସଫଳର ପାହାଚ ଚଢ଼ିପାରିବା। ଧନ୍ୟବାଦ। ଜୟ ଜଗନ୍ନାଥ।